ଚାଷୀଙ୍କ ପାଇଁ ବୋରୱେଲ ନିର୍ମାଣ ହେଲା, କିନ୍ତୁ ତାହା ଚାଷୀଙ୍କର କାମରେ ଆସୁନି। ପ୍ରତ୍ୟେକ ଚାଷୀଙ୍କ ଠାରୁ ଏଥିପାଇଁ 20,000 ଟଙ୍କା ବି ଆଦାୟ ହେଲା, ସେ ଟଙ୍କା ପାଣିରେ ପଡ଼ିଲା। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ଅଞ୍ଚଳର କଥା। 2018 ମସିହାରେ ସୁଠା ଜଳସେଚନ ବିଭାଗ ଜରିଆରେ ପ୍ରତ୍ୟେକ ଚାଷୀ 20,000 ଟଙ୍କା ଜମା କରିଥିଲା ବେଳେ ଆଶା ରଖିଥିଲେ ପାଣି ଅଭାବରୁ ପଡ଼ିଆ ଜମିରେ ଚାଷ ହୋଇପାରୁନଥିଲା ବେଳେ ଏବେ ଜମିକୁ ପାଣି ଆସିବ। କିନ୍ତୁ ବର୍ଷ ପରେ ବର୍ଷ ବିତୁଛି ଆଉ ଧୀରେ ଧୀରେ ଚାଷୀଙ୍କ ଆଶା ମଉଳୁଥିବା ଦେଖିବାକୁ ମିଳୁଛି। କାରଣ 4 ବର୍ଷ ହେଲା ବୋରୱେଲ ଖୋଳାଯାଇଥିବା ସ୍ଥାନକୁ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ, ଫଳରେ ଚାଷ ଜମିକୁ ପାଣି ପହଞ୍ଚି ପାରୁନଥିବାରୁ ଚାଷୀ ହତାଶ ହେବା ସହ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ବାଲିପଟା, ଦୁବାନଳୀ, କିସିଣ୍ଡା ଓ ନାଉପଦା ଗାଁର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଆମର ଏଠି 13 ବୋରୱେଲ ଅଛି, ସେଇଟା 2017 ମସିହାରୁ ପଇସା ବ୍ୟାଙ୍କରେ ଡିପୋଜିଟ୍ ଅଲରେଡ଼ି ସରିଛି। 2 ବର୍ଷ ପରେ ଆସିକି ସେ ବୋରିଂ ବାଲା ବୋରିଂ କରିଦେଲେ, ତାପରେ କିନ୍ତୁ କୌଣସି ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିମ୍ବା ଅଲଗା ଡିପାର୍ଟମେଣ୍ଟ କାହାରି ଦେଖା ଦର୍ଶନ ନାହିଁ। ଅଫିସ ଦୌଡ଼ି ଦୌଡ଼ି ଆମେ ନିହତ ହୋଇସାରିଲୁଣି, କିନ୍ତୁ କେହି ଆମରି କଥା ଶୁଣୁନାହାନ୍ତି। ଆମର ଏଇ ଯେଉଁ ଅଞ୍ଚଳରେ ସାର୍, ଆମ ଏଇ ଯେଉଁ ବ୍ଲକରେ, ଛେଣ୍ଡିପଦା ବ୍ଲକରେ ଏଇଟା ପାଣିର ଯୋଜନା କିଛି ମୋଟେ ନାହିଁ, ଲୋକମାନେ ବହୁତ ଅଶାନ୍ତି ପାଉଛନ୍ତି। ସେଇଥିପାଇଁ କି ଆମେ ବହୁତ ଅନୁରୋଧ କରୁଛୁ, ଆମର ପାଣି ପମ୍ପ କି ଯେକୌଣସି ଜିନିଷ ଆମକୁ ଆମକୁ ସହଯୋଗ କରନ୍ତୁ ସରକାର। ଯେକୌଣସି ବର ଲୋକରେ କେନ୍ସିଟିରେ ଆଜ୍ଞା ପାଣି ଏକ୍ସେସ ନାହିଁ, କୂଅ ମିଶା ଶୁଖିଲା, ନାଳ ଶୁଖିଲା, ବୋରୱେଲ ଶୁଖିଲା, ସେଇଥିପାଇଁ ଲୋକ ଏଇଖୁଣି ତୁନିହେରି ବସିଯାଇଛି ସାର୍। ଆମ ଏରିଆରେ 50-60 ଭିତରେ ବୋରୱେଲ ହେଇଛି, କୌଣସି ଏରିଆକୁ ଲାଇନ୍ ଯାଇନାହିଁ। ଡିପାର୍ଟମେଣ୍ଟ ପଇସା ଅଲରେଡ଼ି ନେଇ ସାରିଛି, ସିଗ୍ନେଚର୍ ବି ଆମ ପାଖରେ ନେଇଯାଏ ଡକୁମେଣ୍ଟରେ, ଆଉ ତୁମକୁ ଲାଇନ୍ ଦିଆଯିବ ଏତିକି ଦିନ କହିଛି, କିନ୍ତୁ କୌଣସି ଲାଇନ୍ର ବ୍ୟବସ୍ଥା କିଛି ନାହିଁ। ଆମେ ଅଫିସ୍କୁ ବି 4-5 ଥର ସମସ୍ତେ ଯାଇଥିଲୁ, ଆମ ଚାଷୀ ଯେତିକି 25-30 ଜଣ ଖଣ୍ଡେ, ଆଉ ଫେର୍ ବି ଆମେ କହିଲୁ ପ୍ରଶାସନକୁ କମ୍ପ୍ଲେନ୍ କରିବୁ, ସେମାନେ କହିଲେ ନାହିଁ ତୁମର ଲାଇନ୍ ହେଇଯିବ, କିଛି ଯାହା ଦରକାର ନାହିଁ। ଚାଷୀଙ୍କ ଅର୍ଥ ବୋରୱେଲ ଖନନରେ ଲାଗିଛି, ମାତ୍ର ତାହା ଚାଷୀଙ୍କର କାମରେ ଆସୁନି। ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଛନ୍ତି ଏନେଇ ଅଭିଯୋଗ ଆସିଛି, ସମ୍ପୃକ୍ତ ବିଭାଗ ସହ ଏକ ବୈଠକ କରି ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ। ଆମ ଅଞ୍ଚଳରେ ପାଖାପାଖି 50 ବୋରୱେଲ ହୋଇଛି, ଦୀର୍ଘ 2 ବର୍ଷ ହେଲାଣି ଡିଗିଂ କାମ ସରିଯାଇଛି, କିନ୍ତୁ ଏବେ ଇଲେକ୍ଟ୍ରିଫିକେସନ ଏପର୍ଯ୍ୟନ୍ତ ହେଇନି, ଏବଂ ତାର ଯେଉଁଟାକି ମେଜରମେଣ୍ଟ ନେଇକରି ଯାଇଛନ୍ତି ପ୍ରାୟ 1.5 ବର୍ଷ ହେଲାଣି, ତାର ଆଗକୁ ଫର୍ଦର କାର୍ଯ୍ୟ ପାଇଁ କୌଣସି ସୁଫଳ ପାଇପାରୁନୁ। ପାଣି ବିହୀନରେ ସେ କିଛି ଉନ୍ନତିମୂଳକ ଫସଲ ଲଗାଇ ପାରୁନାହାନ୍ତି, ଏବଂ ପାଣିର ସମସ୍ୟା ନେଇ ସେ କିଛି ଆଉ କରିପାରୁନାହାନ୍ତି। ବାଲିପଟାରେ ଲିଫ୍ଟ ପଏଣ୍ଟ ମାଧ୍ୟମରେ ପ୍ରାୟ ଗୋଟିଏ ଗୋଷ୍ଠୀ 16 ଏବଂ ଆଭରେଜ 50-60 ବୋରୱେଲ ଆମ ପଞ୍ଚାୟତରେ ହୋଇଛି। ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି, ବର୍ଷେ 1.5 ବର୍ଷ ହେଲାଣି ଇଲେକ୍ଟ୍ରିଫିକେସନ ନହେବା ଫଳରେ ଚାଷୀ ତାର ସୁଫଳ କିଛି ପାଇପାରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଜିଲ୍ଲା ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେଇ ଆସୁ ସମାଧାନ କଲେ ଚାଷୀମାନେ ଉପକୃତ ହେବେ। ଆଜି ଗ୍ରିଭେନ୍ସରେ ବି ସେ ଆସିଛନ୍ତି, ତ ଆମେ ଅଲରେଡ଼ି LI ଏକ୍ଜିକ୍ୟୁଟିଭ୍ କାଲି ମିଟିଂ ଡାକିଛୁ, ତ ସେଥିରେ ଆମେ ବିସ୍ତୃତ ଭାବରେ ତାର ଆଲୋଚନା କରିବୁ ଓ ଯେତେ ଜଲ୍ଦି କେମିତି ସେମାନେ ତାଙ୍କର ଯେଉଁ ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଇଲେକ୍ଟ୍ରିଫାଇ ହେଇକି ସେମାନେ ତାଙ୍କ ଉପଯୋଗରେ ଆସିପାରିବ, ତା ପ୍ରତି ଆମେ କାଲି ବିସ୍ତୃତ ଭାବରେ ଡିସ୍କସନ୍ କରିବୁ। ଚାଷୀଙ୍କ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏଠି ଚାଷୀ ନିଜ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାପରେ ବି ତାଙ୍କ ସ୍ୱାର୍ଥରେ ଆସୁନି ବୋରୱେଲ। କେବେ ଏଠାକୁ ବିଦ୍ୟୁତ ସଂଯୋଗ ହେବ, କେବେ ଚାଷୀଙ୍କ କାମରେ ଆସିବ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।